नमो भगवते वासुदेवाय। श्रीमद्भागवत दशम स्कंध 50 अध्याय। शुक उवाच शृण पांडव चूड़ामणि मथुरापुरे चक्रपाणि संहारी गड़ मालकंस जदुंकु देई ग्राम देश सकल वेद विद्या जानी चमर घरु पुत्र आनी गुरुंकु करी सनमान मोहिले मथुरा भुवन दया सागर नरहरि मने सुमरी गोपनारी आनंदे रजनी पाहिला रवि किरण प्रकाशिला उद्धवे राई नरहरि कहंती करे कर धरी। हरि हरि बोल। तु देव गुरुंकर शिष्य ज्ञान तो अति ही विशेष सुबुद्धि जन मध्य सार जादव कुले मंत्री वर तु अटु मित्र जेणु मोर कहि शुण मो उत्तर एकांते भजु थाउ तुहि तोहर मन मु जानई तुमोर प्रिय अटु जेबे गोपपुर को जाओ तेबे अक्रूर जेते बेले मोते रथे बसाई गोप पथे आनिला बेले गोप नारी मोहर रथ थिले धरी मुतांकु कहिली विश्वासे उत्सव देखिबार आसे तुम्भे गोथाओ सिद्ध मने आम्भे आसिबु चारि दिने तेणु से आम्भरे भरोसा करि नथिबे प्रति आशा मोते न देखी खेद मन मरमे दहई मदन निमिषे सत जुगमणि अछंती गोपर तरुणी तुमोर आज्ञा घेनी जाओ गोप कामिनी मध्य कह गोपींक मन मोर तही मुतांक जीवन अटई देह बेभार मोर अर्थे छाड़ी भजिले मोर पथे इष्ट देवता तांक मुहि मोतहुआन गति नाही ए लोक धर्म छाड़ी मोते भजंती भक्ति भाव चित्ते ताहांकु बहई मु हृदे सेवंती मोर पद्म पादे प्रियजनंक प्रिय मुहि दैबे दूरे अच्छी रही संसार चेष्टा छाड़ी चित्ते मोर संगति अविरते नित्य सुमरी मोर गति क्षण क्षण के मोह जानती विरह विजोगे कातर मन निवेशी मो पयर देह धरंती अति कष्टे पंचपराण कंठ तटे कृष्ण आसिबे गोपपुर एणे भरसा ताहांकर हेमंते कृष्णर संदेश घेनी उद्धव मने तोष आनंदे बसिला विमाने चलिला बरज भुवने दिवस शेषे गोपे मिली गगने उड़े गोरु धूली रवि पश्चिमे अस्त गला उद्धव गोपरे मिलिला गोपे पसंते गोरुंकर धूली रे छन्न दिवाकर गाई ऋतु देखी तो से गर्जिन धाऊ छंती वृक्षे गाई स्तन क्षीर भारे बच्छांकु डाकंती हुंकारे जेसने समुद्र उल्लोल
ବତ୍ସାଏ ଧାମନ୍ତି ଗହଳ ଗୋରୁ ଦୋହନ ରାବ ସଙ୍ଗେ ମୁରଲୀ ନାଦ ନବରଙ୍ଗେ ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତାଙ୍କ ପୂଜନେ ଧୂପ ପ୍ରଦୀପ ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ ପଦ୍ମ କୁମୁଦେ ଜଳ ରାଶି ହଂସ ସାର ସେ ପରଶଂସୀ ଅତି ସୁନ୍ଦର ଗୋପପୁର କିଏ ବା ଦେବା ପଟାନ୍ତର ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷୀ ଜାଣିଲା କୃଷ୍ଣ ରଏ ଦୂତ ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଦେଇ ଅର୍ଘ୍ୟ ପାଣି ଦଧି ସାକର କ୍ଷୀର ଅନ୍ନ ଭୁଞ୍ଜି ଉଦ୍ଧବ ତୋଷ ମନ ତାମ୍ବୁଳ ମୁଖ ବାସ ଦେଇ ପଲଙ୍କେ ବସାଇଲା ନେଇ ସୁଖେ ବସାଇ କୃଷ୍ଣ ଦୂତ ନନ୍ଦ ହୋଇଲା କୃତ କୃତ୍ୟ ଉଦ୍ଧବ ପଦେ ଦେଇ କର ଶୋକେ କହଇ ଗୋପ ବୀର ହରି ହରି ବୋଲ ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ବସୁଦେବ ମୋହର ତାର କୁଶଳେ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୁଷ୍ଟ ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ କଂସର ସଙ୍କଟୁ ତାରିଲା ବନ୍ଧୁ ବାନ୍ଧବ ଆବରିଲା ଏକଥା ଭାଗ୍ୟଟି ଆମ୍ଭର ଉଦ୍ଧବ ଶୁଣ ମୋ ଉତ୍ତର ତୁଜେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡୁ ତାର ପାଶ କୃଷ୍ଣକୁ ମୋର ବଡ଼ ସ୍ନେହ ତାର କୁଶଳ ମୋତେ କହ ଯଶୋଦା ଜନନୀ ତାହାର ସୁହୃଦେ ଗୋପର କୁମର ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ଜୀବନ ଆମ୍ଭର ଏ ବୃନ୍ଦାବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ ଉଦ୍ଧବ କହ ତୁ ବହନ କୃଷ୍ଣ କି କରେ ସୁମରଣ ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କିବାରେ ନିଶ୍ଚୟ ସତ୍ୟ କି ଉଦ୍ଧବ ଦୟା କି କରିବେ ମାଧବ କେବେ ଦେଖିବୁ ତା ବଦନ ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ ରଙ୍ଗ ଅଧର ସ୍ମିତ ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ ଦାବାନଳର ମୁଖୁ ତାରି ଇନ୍ଦ୍ର ବିବାଦେ ଗିରିଧରି ବୃଷଭ ଅଘାମଣି ଚୂଡ଼ ତୃଣ ଶକଟ କାସୁର ଅନେକ ମାରି ଘୋର ଦୁଷ୍ଟ ଆମ୍ଭର ଫେଡ଼ିଲା ସଙ୍କଟ ଅପାଙ୍ଗ କଟାକ୍ଷ ଲୋଚନ ସୁନ୍ଦର ହସିତ ବଦନ ମେଘ ଗଭୀର ମୃତ୍ୟୁବାଣୀ ତାହାର ଲୀଳା ମନେ ଗୁଣି ଆମ୍ଭର କ୍ରିୟା କର୍ମ ଗଲା ସୁମରି ଗୋବିନ୍ଦର ଲୀଳା ନଦୀ ପର୍ବତ ବନ ଭୂଇଁ ଗୋବିନ୍ଦ ପାଦ ଚିହ୍ନ ଚାହିଁ ଜହି ଯେ ମନ୍ତେ କ୍ରୀଡ଼ା କଲା ଆମ୍ଭର ମନରୁ ନଗଲା ଚିତ୍ତନ ରହେ ହୃଦଗତେ ଜୀବନ ଧରିବୁ କେମନ୍ତେ ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛଇ ମୁଁ ଜାଣି ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମି ଗତେ ଉଭୟ ରୂପେ ଅବତାର
ଜୀବନ ରହିଲା ଆମ୍ଭର 10,000 ମତ୍ତ ଗଜ ବଳ ବହଇ ଭୋଜରାଜ ଚାଣୁର ମୁଷ୍ଟିକ ଯେମନ୍ତ ଗଜକୁ ବଳୟା ମାହୁନ୍ତ ଏହାଙ୍କୁ ଲୀଳାଏ ସଂହାରି ପଶୁଙ୍କୁ ଯେ ସନେ କେଶରୀ କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ ତ ଭଲେ ଜାଣୁ ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ରହୁ ଆଣ୍ଟ ତାର ବଳ ସେ ଧନୁ କଲା ବେନି ଖଣ୍ଡ ହସ୍ତି ଯେ ସନେ ଇକ୍ଷୁଦଣ୍ଡ ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର ଶପଥ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା ପ୍ରଳମ୍ବା ଧେନୁକା ଦୈତ୍ୟ ଷଣ୍ଢା ଅସୁର ତୃଣାବର୍ତ୍ତ ବକା ମାୟା ବିବଳବନ୍ତ ହସ୍ତି ତୋଳିଲା ଗିରିବନ୍ତ ଏହାଙ୍କୁ ହେଳାଏ ମାଇଲା ଲୀଳା ମାତ୍ର କେ ମୋର ବଳା ସୁକ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ କଣ୍ଠ କୁଣ୍ଠିତ ଶୋକ ନାଦେ କାନ୍ଦଇ ପ୍ରାଣ କଣ୍ଠାଗ୍ରତେ ସୁତଲାଳ ସେ ଦୃଢ଼ ଚିତ ପଡ଼ଇ କୃଷ୍ଣ ଦୂତ ପାଦ ହରି ହରି ବୋଲ ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହେଲା ତୁନି ନନ୍ଦ କହଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା ପୁତ୍ରର ଗୁଣ କର୍ମ ମାନ ଗୁଣୀ ହୋଇଲା ହତ ଜ୍ଞାନ କ୍ଷୀର ବରସି ପୟୋଧିରେ କାନ୍ଦଇ ଶୋକେ ଗୁରୁତରେ ଏମନ୍ତେ ଶୋକ ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷୀ ନନ୍ଦ ଯଶୋଦାଙ୍କର ଭାଗ୍ୟ କୃଷ୍ଣ ବିଷୟ ଅନୁରାଗ ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁବାଣୀ ମୋ ବୋଲ ଶୁଣ ନନ୍ଦରାଏ ଜ୍ଞାନ ନହାର ମାୟା ମୋହେ ଏ ମହି ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମ୍ଭର ଏ ବଳରାମ ଶ୍ରୀଧର ଜଗତ ଜନନୀ ପିୟର ପ୍ରଧାନ ପୁରୁଷ ଏ ଦୁଇ ଭଲେ ନିଗମ ନ ଜାଣଇ ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପ ଧରି ସକଳ ଭୂତେ ଅନ୍ତର୍ଯାମୀ ପୁରାଣ ପୁରୁଷ ବେନି ଜୀବର ଜ୍ଞାନ ଈଶ୍ୱର ବିଷ୍ଣୁର ମାୟା ଅଗୋଚର ପ୍ରାଣ ବିଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣେ କରଇ ଦହନ କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେ ନିମଜ୍ଜଇ ଭାରା ନିବାରଣେ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ ଅଖିଳ ଲୋକ ଆତ୍ମା ହରି ସୃଷ୍ଟି ପାଳନେ ଅଧିକାରୀ ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ ମନୁଷ୍ୟ ସାଧ୍ୟ କର୍ମ ଯେତେ ତୁମ୍ଭେ ନ କଲ ଅବା କେତେ ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବ କଂସ ସଂହାରୀ ରଙ୍ଗ ମଧ୍ୟେ ସକଳ ଜନ ସୁଖ ସାଧେ ଯେ କଂସ ଜଗତର ଖଳ ଭଏ କମ୍ପନ୍ତି ଯଦୁକୂଳ ତାହାକୁ ମାରି ନର ହରି ଯାହା ବୋଇଲେ ହସ୍ତ ଧରି ସେ କଥା କରିବେ ତୁମ୍ଭର ସତ୍ୟ ବଚନ ଏ ମୋହର ଖେଦନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ଅପ୍ରମାଦେ ସେ ହରି ସର୍ବଭୂତ ଦେହେ ନିବାସ ଆଦିତ୍ୟର ପ୍ରାୟ ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟ ମନୋହଇ ସମ ଅସମ ନାହିଁ ତାର ଭାବକୁ ଥାଇ
ନିକଟର ନାହିଁ ତାହାର ତାତ ମାତ ଦାରା ତନୟ ବନ୍ଧୁ ମିତ୍ର ପର ଆପଣା ଯାର ନାହିଁ ତାହାର ଜନ୍ମ ମୃତ୍ୟୁ କାହିଁ ତ୍ରିବିଧ କର୍ମ ନାହିଁ ତାର ଯେତେ ଏ ଲୋକର ବ୍ୟବହାର ଦେବ ମନୁଷ୍ୟ ପଶୁ ଯୋନି ତାହାର ଯୋଗ ମାୟା ଘେନି ଜନ୍ତୁ ଏ ଆତଜାତ ହୁଅନ୍ତି ଜଳ ଫୋଟକା ଯେହ୍ନେ ଥାନ୍ତି କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ ଜଗତେ ବହ ଶରୀର ଧର୍ମ ପାଳନେ ଶ୍ରୀଧର ନିର୍ଗୁଣ ହୋଇ ଗୁଣ ମିଶେ ଜଗତ ପାଳିବାର ଆସେ ସ୍ୱଭାବେ ଚେଷ୍ଟା ଯାର ନାହିଁ ତ୍ରିଗୁଣେ ପ୍ରତିମାନ ଚାଇ ସର୍ଜଇ ପାଳଇ ଜଗତ ଅନନ୍ତ କରୁଥାଇ ଅନ୍ତ ଭ୍ରମନ୍ତା ପ୍ରାଣୀଙ୍କର ଯେହ୍ନେ ସଂସାରେ ଭ୍ରମୁଥାଇ ଶୂନ୍ୟେ ସେ ଯେହ୍ନେ ସତ୍ୟ ପ୍ରାୟ ମଣି ଆପଣା ଭ୍ରମକୁ ନ ଜାଣି ଚିତ୍ତରେ ମାୟା ଭ୍ରମ ଲଇ ବୋଲଇ କରୁଅଛି ମୋହି ଏଟି ଜୀବର ଅହଙ୍କାର ମାୟା ଭିଆଣ ଏ ହରିର ତୁମ୍ଭେ ଯେ ବୋଲ ଦାମୋଦର ନିଶ୍ଚୟ ଆମ୍ଭର କୁମର ସକଳ ଜନ୍ତୁ ଆତ୍ମଭୂତ ତାତ ଜନନୀ ସେ ଅନନ୍ତ ସକଳ ଜୀବ ଆତ୍ମା ହରି ମାୟାର ବଳେ ଅଛି ଧରି ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ ଯେତେ ହୋ ନନ୍ଦ ଦେଖୁ ତୁହି ଭୂତ ଭବିଷ୍ୟ ଯେତେ ହୋଇ ସ୍ଥାବର ଜଙ୍ଗମ ଜଗତ ଯେତେକ ଅଳପ ବହୁତ ହରି ହୁନୁହ ଇଟିଆନ ସକଳ ପ୍ରଭୁ ଭଗବାନ ଉଦ୍ଧବ କହୁ ନନ୍ଦ ଆଗେ ରଜନୀ ପାହିଲା କବେগে ହରି ହରି ବୋଲ ଗୋପୀଏ ନିଦ୍ରାଗତେ ଥିଲେ ଶୟନ ତେଜିଣ ଉଠିଲେ ବେଗେ ଜାଳିଲେ ଦୀପ ପନ୍ତି ଦଧି ମନ୍ଥନେ ଦୃଢ଼ମତି ବାସ୍ତୁ ମାର୍ଜନ ଛେରା ଦେଇ ସୁବାସ ଜଳେ ମୁଖ ଧୋଇ ସ୍ୱଭାବେ ନାନା ଅଳଙ୍କାର ଭୂଷଣ ମଣି ରତ୍ନ ସାର ପ୍ରଦୀପ ତେଜେ ବିରାଜନ୍ତି ଗଗନେ ଯେହ୍ନେ ତାରା ପନ୍ତି ଖୁଆ ଧଉଡ଼ି ଧରି କରେ ଦଧି ମନ୍ଥନ୍ତି ଧୀରେ ଧୀରେ करे कंकण ताड़ सोहे हृदय हार जन मोहे स्तन नितंब हेममाल कुंडल अलका कपोल चलंती मंथनर बेला रंग कमल प्राय डोला पद्मलोचन नाम धरी उच्चे गावंती ब्रजनारी दधि मंथन रसबद संगे मिलिला गीतनाद सकल मंगल से हरि शुभिला दश दिग पूरी दधि मंथने गीतनाद शुणन्ते देवता आनंद देवे बोलंती निस्तरिलु नाम भक्त मुखु शुणिलु हेमंते रजनी पाहिला रवि किरण प्रकाशिला मंथन सारी गोपी सुखे कुंभ घेनिण निज काखे जमुना जाऊं जाऊं धीरे देखिले नंद राजा द्वारे सुवर्ण रथ रत्नमय जोचिला अछि चारि हय ध्वजे शोभित मणिसार ता देखि करंती विचार एटी काहार देख रथ आवरी अछि राजपथ इंद्र विमान प्राय दिसे गोपी मिलिले जाई पासे बोलंती अक्रूर अइला जे कृष्णे मधुपुर नेला थोके बोलंती मला कंस अक्रूर ताहार विश्वास
ଆମ୍ଭ ଶୋଣିତ ମାଂସ ନେବ କଂସକୁ କ୍ରିୟା ପିଣ୍ଡ ଦେବ। ଏମନ୍ତ କହୁଁ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି। ଆସି ମିଳିଲା ଦିବ୍ୟ ରଥେ ଗୋପୀ ଦେଖନ୍ତି ରାଜପଥେ। ବୋଲଇ ବିପ୍ର ଜଗନ୍ନାଥ ଗୋପୀ ବେଢ଼ିଲେ ଯାଇ ରଥ। ସେ ଗୋପୀ ଉଦ୍ଧବର ପାଦେ ସୁଜନନ ହୋ ଆନନ୍ଦେ। ଭକତି ହୋଇବ ତୁମ୍ଭର ତରିବ ଭବ ମହାଘୋର। ଭାବେ ଭକତି ହୋଇବ ତୁମ୍ଭର ଭାବେ ତରିବ ଭବ ମହାଘୋର। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ନନ୍ଦଶୋକ ଅପନୟନଂ ନାମ 50 ଅଧ୍ୟାୟ।